Hello friends. So welcome to Exploring Odisha. So mu hochi Sitanshu aur mo sangre aaj achanti Prakash aur Suman. Aaj ame Sambalpur jiba pai baharichu. Aur Sambalpur jo street food achi taku ame aaj explore kariba. To Sambalpur re ame first ame sokalu jehetu baharichhe. To first breakfast kariba Sambalpur re kouti kouti bhala breakfast miluchi. To Suman to tumhe kahulo ki Sambalpur re jo GM college pakhare jo breakfast achi tumhe khai jo kemti kon lagu. Bhala pura chatpata khadya achi seti to seti sarung wali ki chalan tumhe explore kariba. Aru lokomail pahunchai ki kola khadya milchi to aaji ame jiba. Lokomail pahunchai. अच्छा सुमन तो सजेशन ने हमें बाहर जो संबलपुर रो जो स्ट्रीट फूड अच्छी सब ब्रेकफास्ट अच्छी तो बहुत बढ़िया लगे कह हमें भी दुजन खाई के हम देखवा केन को लागो छी तो बाकी लोग को पचरबे आ कोन कोन अच्छी संबलपुर रे कि मो सुनिया को मिलत भी भलो भलो स्ट्रीट फूड अच्छी जहां भी अच्छी हमें खाई के हमरो माने आपन मन को जणेबु कि केमते लागला कोन अच्छी तो वर्तमान हमें पहुंचि छी जो झारसुगुडा रु संबलपुर जो हाईवे अच्छी से मझरे वर्तमान अछु आपन देखि पारथिबे तो बर्तमान आउ टाइम वेस्ट करिवानी जी बाहरी चलो लेट्स गो सो फ्रेंड्स बर्तमान आम आसिक पहुँचे जीएम कॉलेज पाखे तो जीएम कॉलेज पाखे फास्ट मत देखाला बर्तमान रखिपारे कि जो भाई भल इडली बनाऊँ तो इडली आम ट्राए करवा केमती कौन अच्छे तो चलत बर्तमान आम नहीं आसीचे इडली तो देख पार्थ ये देख टमाटो चटनी ये अच्छी चना भी देखते सागर नड़िया चटनी अच्छी धनिया पत्र चटनी जो अच्छी इडली भी बहुत स्मूथ लगुच देखा गले तो गोटे बाइट खाई कह कौन अच्छी देख पार्थ भल लगुच ठीक अच्छे बहुत स्मूथ अच्छी तो आनिया नड़िया चटनी जो अच्छी तरह गोटे अलग प्रकार फ्लेवर आसे राग राग भी लगुच फटाड़िया भी लगुच तो बहुत बढ़िया लगुच तो निश्चित रूपे रिकमेंड करी कि आसिक आपड़ निश्चित रूपे ट्राए करूँ जब संबलपुर आ देखा तो से मुझा फिलिश कर सो फ्रेंड्स बर्तमान आसिक आम पहुँचे बुढ़ाराजा पाखे तो बुढ़ाराजा पाखे आपखिपे मो पचरे जड़े अच्छी सामोसा समोसा बहुत भल मिलूँ एंड तो देखा ट्राए करवा केमती कौन अच्छी प्रकाश ये देखु कि समोसा देखे चना डाल जो कि मटर
ଡାଲି ଦେଇଥିଲି ବଟ୍ ଘୁଗୁନି ଆମେ ଯାଉକି ଭଲ ଭାବରେ ଜାଣିଛୁ ଘୁଗୁନି ତ ଘୁଗୁନି ଦେଇଥିଲି ସମୋସା ଗୋଟେ ଟ୍ରାଏ କରିବା ଦେଖିବା କେମିତି ଲାଗୁଛି ଧରନ୍ତୁ ଘୁଗୁନି ଉପରେ ଯେଉଁ ନଡ଼ିଆ ଚଟଣି ଦେଇଛନ୍ତି ତ ନିଶ୍ଚିତ ଭାବେ ବହୁତ ବଢ଼ିଆ ଲାଗୁଛି ସମୋସା ମୁଁ ଖୋଲିକି ଦେଖାଇ ଦେଉଛି ଟିପିକାଲି ଆମର କ'ଣ ହୁଏ କି ଯେଉଁ ଛୋଟ ଛୋଟ ଆଳୁ କାଟିକି ପକାନ୍ତି ଆମର ଯେମିତିକି ପୂର୍ବ ଓଡ଼ିଶା ହେଇଗଲା କିମ୍ବା ଭୁବନେଶ୍ୱର ସାଇଡ଼୍ରେ ଆମର ଆଳୁ ଛୋଟ ଛୋଟ କାଟିକି ପକାନ୍ତି କିନ୍ତୁ ଏଠି ଆପଣ ଆଳୁ ଚପ୍ ଷ୍ଟାଇଲ୍ରେ ଆପଣଙ୍କର ରହିଛି ତା ଭିତରେ ଯେଉଁଟାକି ମାନେ ଷ୍ଟଫିଂ ଯାହା ବି ରହିଛି ଆଳୁ ଚପ୍ର ଯେଉଁ ଷ୍ଟଫିଂ ସେ ସମୋସା ଭିତରେ ରହିଛି ତ ନିଶ୍ଚିତ ଭାବେ ଏଇଟା ବି ଗୋଟେ ଅଲଗା ପ୍ରକାର ଟେଷ୍ଟ ଦେଉଛି ତ ଆପଣ ଯଦି ସମ୍ବଲପୁର ଆସନ୍ତି ଇଏ ବି ରେସିପି ଟ୍ରାଏ କରନ୍ତୁ ଯେଉଁକି ସମୋସା ଏଠି ଫେମସ୍ ସମୋସା ତ ତାଙ୍କ ପାଖରେ ବି ଆହୁରି ବହୁତ ବଡ଼ ଜିନିଷ ରହିଛି ତ ସମ୍ବନ୍ଧ ଏଇଟା କ'ଣ ବରା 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 ତ ବରା ବି ଭଲ ଲାଗୁଛି କିନ୍ତୁ ବରା ବି ବହୁତ ଟେଷ୍ଟ ଲାଗୁଛି ତ ବରାର ଗୋଟେ ବାଇଟ୍ ନେବା ବରା ବି ବହୁତ ଭଲ ଲାଗୁଛି ମାନେ ସଫ୍ଟ ରହିଛି ବରା ତ ଆପଣ ଯେତେବେଳେ ଆସୁଛନ୍ତି ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ ବରା ଆଉ ସମୋସା ଏଠି ତ ମିଠାରେ ବି ରଖୁଛନ୍ତି ଗୋଟେ ଦୋସା ବି ବନାଉଛନ୍ତି ତ ଠିକ୍ଠାକ୍ ଅଛି ଆମେ ଏବେ ଏଇଠୁ ଏଇଟା ଫିନିଶ୍ କରିକି ନେକ୍ସଟ ଦେଖିବା ଆଉ କ'ଣ କ'ଣ ଅଛି ତ ଟ୍ରାଏ କରିବା ଫ୍ରେଣ୍ଡସ୍ ବର୍ତ୍ତମାନ ଆମେ ଦୋସା ବି ଏଠି ବନାଉଛୁ ତ ଭାଇ କ'ଣ କ'ଣ ବନାଉଛନ୍ତି ଏଠି ଆପଣ ଇଡ଼ଲି ଉପମା ଢୋକଲା ଦୋସା ବରା ସିଙ୍ଗଡ଼ା ଆଉ କେତେରୁ ଷ୍ଟାର୍ଟ କରୁଛନ୍ତି ଆସିକି ସକାଳୁ ବନେଇବା ଆଠରୁ ଆଉ ଏଗାର ବଜେ ତ ଏଗାରଟା ସାଢେ ଏଗାରଟା ଯାଏଁ ଆପଣ ଏଠି ଆସିକି ବ୍ରେକଫାଷ୍ଟ କରିପାରିବେ ଆଉ ବହୁତ ବଢ଼ିଆ ମିଳୁଛି ସବୁ ଇଡ଼ଲି ଢୋକଲାଠୁ ଆରମ୍ଭ କରିକି ଆପଣ ବରା ସିଙ୍ଗଡ଼ା ବି ମିଳୁଛି ତ ନିହାତି ଯଦି ଆସୁଛନ୍ତି ଆପଣ ସମ୍ବଲପୁର ତ ବୁଢ଼ାରାଜା ପାଖରେ ଏଇଟା ଭାଇ କେଉଁ ଜାଗା ବୁଢ଼ାରାଜା ବୁଢ଼ାରାଜା ପାଖରେ ଆପଣ ଏଇ ଆଜ୍ଞା ଜଗନ୍ନାଥ କଲୋନୀ ଜଗନ୍ନାଥ କଲୋନୀ ଯେଉଁ ବୁଢ଼ାରାଜା ପାଖରେ ଜଗନ୍ନାଥ କଲୋନୀ ରହିଛି ସେଇଠି ଆପଣଙ୍କ ଭାଇଙ୍କର ଅଛି ଯେଉଁ ଠେଲା ଗାଡ଼ି ସେଇଠି ଆପଣ ଟ୍ରାଏ କରିପାରିବେ ସୋ ଫ୍ରେଣ୍ଡସ୍ ବର୍ତ୍ତମାନ ଆମେ ପହଞ୍ଚିଛୁ କିଛି ଗୋଟେ ନୂଆ ଖାଇବା ଯେଉଁ ସମ୍ବଲପୁରରେ କିଛି ଗୋଟେ ନୂଆ ଖାଇବା ପାଇଁ ତ ଆମେ ଏବେ ପହଞ୍ଚିଛୁ କେଉଁ ଜାଗା ଏଇଟା ସମ୍ବଲପୁରର ବୁଢ଼ିମା ଗଲି ଅଛି ସେଇଠି ଆମେ ପହଞ୍ଚୁ ସେଠି ସରସତିଆ ମିଳୁଛି ଆପଣଙ୍କ ପଛରେ ଦେଖିପାରୁଥିବେ ସରସତିଆ ଆଉ ପ୍ରକାଶ ଆଉ ସୁମନ୍ତ ବର୍ତ୍ତମାନ ଖାଇବା ବି ଷ୍ଟାର୍ଟ କରିସାରିଲେଣି ହେଉଛି ନୂଆ କିଛି ଗୋଟେ ୟୁନିକ୍ ଜିନିଷ ଅଛି ତ ପ୍ରକାଶ କେମିତି ଲାଗୁଛି କ'ଣ କ୍ୟାମେରାକୁ ଦେଖିକି ତ ତାଙ୍କର ଯେଉଁ ବନେଇବା ଷ୍ଟାଇଲ୍ଟା ଅଛି ସେଇଟା ଗୋଟେ ୟୁନିକ୍ ଷ୍ଟାଇଲ୍ରେ ବନାଉଛନ୍ତି ଆପଣଙ୍କୁ ଆମେ ଦେଖାଇବୁ ତ ନିଶ୍ଚିତ ରୂପେ ଟେଷ୍ଟ କରିବା ଆଉ କହିବା କେମିତି କ'ଣ ଲାଗୁଛି ତ ମଉସା ଆମକୁ ଗୋଟେ ଦେଉଛୁ ଆପଣ ଦେଖିପାରୁଥିବେ ଏଇଟା ରହିଛି ସରସତିଆ ଯେଉଁ ଆପଣ ଦେଖୁଥିବେ ବର୍ତ୍ତମାନ ବହୁତ ହି ମାନେ ବଢ଼ିଆ ଲାଗୁଛି ତ ମୁଁ କହିବି କି ଟ୍ରାଏ କରିବା ଟିକେ କ୍ୟାମେରାଟା ଧର କ୍ରଞ୍ଚି ଅଛି ବହୁତ ଆଉ ଆପଣ ଦେଖିପାରୁଥିବେ ଛୋଟ ଛୋଟ ନରମ ଟାଇପ୍ର ଅଛି ପାଟିରେ ପକାଇଲା ମାନେ ମିଳିଯାଉଛି ପୁରା ମାନେ ଆପଣ କହିବେ ମିଠାର ଟିକେ ଯେଉଁ ଅଛି ତ ଗୋଟେ ୟୁନିକ୍ ଜିନିଷ ନିହାତି ଆପଣ ଯଦି ଆସୁଛନ୍ତି ସମ୍ବଲପୁର ଟ୍ରାଏ କରନ୍ତୁ ଆଉ କେମିତି ବନାଉଛନ୍ତି କ'ଣ ବନାଉଛନ୍ତି ଆମେ ତାଙ୍କଠୁ ନିହାତି ପଚାରି ବୁଝାଇବା ତ ବର୍ତ୍ତମାନ ବହୁତ ବଢ଼ିଆ ଲାଗୁଛି ମୁଁ
ବର୍ତ୍ତମାନ ଆଉ କଣ୍ଟ୍ରୋଲ କରିପାରିଲି, ମୁଁ ଖାଇଦିଏ ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ସରସ୍ୱତୀ କେମିତି ବନାଉଛି ତାଙ୍କଠୁ ଜାଣିବାକୁ ଚାହିଁବା କି କେମିତି ବନାଉଛନ୍ତି। ଆଉ ତ ଆଜ୍ଞା ଆପଣଙ୍କ ନାଁ ଫାଷ୍ଟ କହିବେ। ହଁ, ମୋର ନାଁ ହେଉଛି, ପୁରା ନାଁ ହେଉଛି ପ୍ରଭୁଲାଲ ଗୁପ୍ତା, ଡାକିବା ନାଁ ହେଉଛି ବିଞ୍ଚୁ। ଆଉ ମୋର ବାପାର ନାଁ ହେଉଛି ରାମଲାଲ, ତାଙ୍କର ବାପାର ନାଁ ହେଉଛି ବେନିମାଦ ଭଲ ଭାଇ। ସେଇଟା ଆମକୁ ଆମର ଏଇ କାମଟା ଚାଲୁଛି। ହଁ, ଆପଣ ଯେଉଁ ବନାଉଛନ୍ତି ଏଇଟା ମାନେ କ'ଣ କ'ଣ ସେଥିରେ ଆଜ୍ଞା ରହୁଛି? ହଁ, ଏଇଟା ଦେଖୁ, ଅରୁଆ ଚାଉଳ, ଚିନି, ତାପରେ ସେ ଗଞ୍ଜେର ବେଜି ଗଛ ଅଛି, ତା ରସଟା ମିଶେଇକି ସେଥିରେ ପାଗ କରାହେଉଛି। ଏଇଟା ବନାହେଉଛି। ଦିନ ଥିଲା ସମ୍ବଲପୁରରେ ସରସ୍ୱତିଆ ଆରମ୍ଭ ହେଇଛି, କିନ୍ତୁ ଲୋକ ପୁରା ଭୁଲି ଯାଇଥିଲେ ସରସ୍ୱତିଆକୁ। ମୁଁ ଏତେ ଜୋର ଲାଗିଲି ସରସ୍ୱତିଆକୁ ଯେ ଆଜିକା ସାରା ୱାର୍ଲଡ ତାପରେ ଲୋକ ଜାଣି ବସିଲେ ସରସ୍ୱତିଆ ଗୋଟେ ସମ୍ବଲପୁରରେ ଗୋଟେ ତିଆରି ହେଉଛେ ବୋଲିକରି। ଲୋକ ପୁରା ଭୁଲି ଯାଇଥିଲେ ସମ୍ବଲପୁରରେ ସରସ୍ୱତିଆ ହୁଏ ବୋଲିକରି। ହଁ, ତ ଏହାର ପ୍ରାଇସ୍ କ'ଣ କେମିତି ରହୁଛି? ଏବେ ଏଇଟା ଗୋଟେ 8 ଟଙ୍କା ଲେଖା ବିକ୍ରି ହେଉଛି। ଆମର ତ ଛୋଟ ଟାଇମ୍ରେ ମୁଁ ତ 4 ନା ବିକିଥିଲି, ତାର ଆଗରୁ ତ ଆଉ ବି କେତେ କମ୍ ପଇସା ଥିବା। ହଁ, ସୋ ନିଶ୍ଚିତ ରୂପେ ସମ୍ବଲପୁରର ବର୍ତ୍ତମାନ ଆମେ ଯଦି କହିବା କି ସରସ୍ୱତିଆ ସମ୍ବଲପୁରର ମାନେ ଯେଉଁଟା ଆଇକନିକ ଡିଶ୍ ଭାବରେ ଆଇକନିକ ଫୁଡ଼୍ ବର୍ତ୍ତମାନ ବନେଇ ପାରିବ ନିହାତି ରୂପେ, କାରଣ ମୋତେ କାହିଁ ଲାଗୁନି କି ଆମର ଓଡ଼ିଶାରେ, ଆଉ ଓଡ଼ିଶାରେ ମୁଁ ଦେଖୁନି ମାଂସ କେଉଁଠି ମାନେ ମିଳିପାରିବ। ସମ୍ବଲପୁରରେ ହିଁ ଖାଲି ମୁଁ ଜାଣିବାକୁ ଚାହୁଁଛି, ସମ୍ବଲପୁରରେ ହିଁ ଏଇ ଜିନିଷ ଆପଣଙ୍କୁ ମିଳିପାରିବ, ଆଉ ଓଡ଼ିଶାର ମୋର ଆଇଡ଼ିଆ ନାହିଁ କି ଓଡ଼ିଶାରେ ଆଉ କେଉଁଠି ଅଛି। ଯଦି ଆପଣମାନେ ଜାଣିଛନ୍ତି କି ଆଉ କେଉଁଠି ବନା ହେଉଛି ତ କମେଣ୍ଟରେ ଆପଣ ଜଣାଇ ପାରିବେ। ତ ଏହାର ପ୍ରାଇସ୍ ଯେମିତି ଆମେ ଜାଣିବାକୁ ପାଇଲୁ ପର୍ ପିସ୍ 8 ଟଙ୍କା ରହିଛି। ଆଉ ମୋତେ କେତେବେଳୁ ଆପଣ ଷ୍ଟାର୍ଟ କରୁଛନ୍ତି ଆଉ କେତେବେଳେ? ସକାଳ 6 ବଜେରୁ କାମ ଚାଲୁଛି, ସନ୍ଧ୍ୟା 6 ବଜେ ତ କାମ ଚାଲୁଛି। ତ ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଆପଣଙ୍କୁ ଏଠି ମିଳିପାରିବ। ଆପଣ ମନ୍ଦିର ଯିବା ପାଇଁ ଯେଉଁ ଗଳି ରହିଛି ସେଠି ବୁଢ଼ୀମା ଗଳି ଆପଣ ଯଦି ଆସିବେ ଏଇଠିକି ଆପଣ ପାଇପାରିବେ ଏଠି। ତ ନିଶ୍ଚିତ ରୂପେ ଆସନ୍ତୁ, ଯଦି ସମ୍ବଲପୁର ଆସୁଛନ୍ତି ଏଇଟା ନିହାତି ଟ୍ରାଏ କରନ୍ତୁ। ଆଉ ଆମେ ତ ପଚାରି ବୁଝିଲେ, ଏବେ ଚାଲନ୍ତୁ ଯିବା। ଯଦି ଆପଣଙ୍କୁ ଭଲ ଲାଗିଛି ନିଶ୍ଚିତ ରୂପେ କମେଣ୍ଟ କରନ୍ତୁ, ଜଣାନ୍ତୁ କି ଆପଣଙ୍କ ଅଞ୍ଚଳରେ କି ଷ୍ଟ୍ରିଟ୍ ଫୁଡ଼୍ କ'ଣ କ'ଣ ଅଛି, ତ ଆମେ ଟ୍ରାଏ କରିବୁ ସେଠି ଯିବା ପାଇଁ। ପ୍ରିପାରେସନ ଏଭଳିଆ ଅଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିଲେ ଏବେ ଯାହାକି ସମ୍ବଲପୁରର ଷ୍ଟ୍ରିଟ୍ ଫୁଡ଼୍ ବ୍ଲଗ୍। ତ କେମିତି ଲାଗିଲା ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆପଣଙ୍କ ଏରିଆରେ ଯଦି ଏମିତି କିଛି ଆଇଟମ୍ ଅଛି, ଷ୍ଟ୍ରିଟ୍ ଫୁଡ଼୍ ଅଛି ଯାହା ଆପଣ ଚାହୁଁଛନ୍ତି ଆମେ ଆସିକି ଏକ୍ସପ୍ଲୋର୍ କରୁ, ତ ନିଶ୍ଚିତ ରୂପେ ତାହା ବି ଆମର କମେଣ୍ଟ କରିକି ଆପଣ ଜଣାଇ ପାରିବେ, କିମ୍ବା ଆମର ଇମେଲ୍ ଆଡ୍ରେସ୍ରେ ଆପଣ ଆମକୁ ଇମେଲ୍ କରିପାରିବେ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିବାକୁ କେବେ ବି ଭୁଲିବେନି, ତ ଲାଇକ୍ କରନ୍ତୁ। ସୋ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ, ଆଉ ଆମେ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖି ଆଣିବୁ। ଆଉ ଆପଣ ଯଦି ରିଅଲ୍ ଟାଇମ୍ ଅପଡ଼େଟ୍ ଚାହୁଁଛନ୍ତି ଆମ ଚ୍ୟାନେଲ୍ର, ଆମେ କେଉଁ ଜାଗାକୁ ଯାଉଛୁ କ'ଣ କରୁଛୁ, ତ ଇନଷ୍ଟାଗ୍ରାମ୍ ହ୍ୟାଣ୍ଡେଲ୍ ଆମର ଏକ୍ସପ୍ଲୋରିଂ_ଓଡ଼ିଶା, ତାକୁ ଫଲୋ କରନ୍ତୁ। ତ
ଆମେ ଯେମିତି ଆଜି ସମ୍ବଲପୁର ଆସିଥିଲୁ ଆଜି ତୁରନ୍ତ ମାନେ ଆମେ ଇନଷ୍ଟାଗ୍ରାମରେ ଅପଲୋଡ଼ କଲୁ ସେଇଭଳିଆ ଆପଣ ସେଇ ଜାଗା ସାଙ୍ଗେ ସାଙ୍ଗେ ଦେଖିପାରିବେ ତ ନିଶ୍ଚିତ ରୂପେ ଇନଷ୍ଟାଗ୍ରାମ ଫଲୋ କରନ୍ତୁ ଆଉ ଟ୍ୱିଟର ବି ଆମର ଏକ୍ସପ୍ଲୋରିଂ ଅଣ୍ଡରସ୍କୋର ଓଡ଼ିଶା ଟ୍ୱିଟର ବି ଫଲୋ କରନ୍ତୁ ତ ଫ୍ରେଣ୍ଡସ୍ ଆପଣଙ୍କୁ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ସେତେ ପର୍ଯ୍ୟନ୍ତ କିପ୍ ଏକ୍ସପ୍ଲୋରିଂ। ହାତ ରେଖା ଆମେରିକାରୁ ଆସିଲା ଭଳିଆ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ କିମ୍ବା ଫୁଡ଼୍ର କିଛି ହେବା ହଉ ଭୁଲ କହିଦେଲି ମୋତେ ଏବେ କ୍ୟାମେରା କହିଲେ କ୍ୟାମେରା ତୁ କହିଛି ଅଛନ୍ତି ଏହିଭଳି ମଜାଦାର ଭିଡ଼ିଓ ପାଇବା ପାଇଁ ମଜାଦାର ନୁହେଁ ତ ଆହୁରି ଏହିପରିକା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ ବେଲ୍ ଆଇକନ୍କୁ ପୁଚିକିନା ଦେବାଇ ଦିଅନ୍ତୁ।